ଦେବତାଙ୍କ ଲୀଳାଭୂମି ଭାବେ ଏ ପବିତ୍ର ଭାରତ ବର୍ଷରେ ମନ୍ଦିର ମାଳିନୀ ଓଡ଼ିଶାର ସ୍ଥାନ ଖୁବ୍ ଗୌରବ ବହନ କରିଛି। ଆମ ଏ ଓଡ଼ିଶା ମାଟିରେ ମାତୃପୂଜାର ପରମ୍ପରା ବହୁ ପ୍ରାଚୀନ। ମାତୃପୂଜାର ଏକ ବଳିଷ୍ଠ ନିଦର୍ଶନ ଯାଜପୁର ମାଟିର ମା ବିରଜା କ୍ଷେତ୍ର। ଶିବ, ବିଷ୍ଣୁ, ସୂର୍ଯ୍ୟ ଓ ଦେବୀଙ୍କୁ ମୁଖ୍ୟ କରି ଓଡ଼ିଶାରେ ଯେଉଁ ଚାରିଗୋଟି ପ୍ରଧାନ ତୀର୍ଥସ୍ଥାନ ସାରା ଭାରତରେ ପରିଚିତ, ସେହି ସ୍ଥାନଗୁଡ଼ିକ ହେଲା ବିଷ୍ଣୁକ୍ଷେତ୍ର ଭାବେ ପୁରୀ, ସୂର୍ଯ୍ୟକ୍ଷେତ୍ର ଭାବେ କୋଣାର୍କ, ଶିବକ୍ଷେତ୍ର ଭାବେ ଭୁବନେଶ୍ୱର ଏବଂ ଦେବୀକ୍ଷେତ୍ର ଭାବେ ଯାଜପୁର। କାହିଁ କେଉଁ ପୁରାଣ କାଳରୁ ଦେବୀ ଏଠାରେ ବିରଜା ନାମରେ ପୂଜା ପାଇ ଆସୁଛନ୍ତି। ମାଙ୍କ ନାମ ଅନୁସାରେ ଏହି କ୍ଷେତ୍ରର ନାମ ବିରଜା କ୍ଷେତ୍ର। ଜୟ ମା ବିରଜା। ପୁଣ୍ୟଭୂମି ଏହି ଓଡ଼ିଶା। ଏଠି ଦୁଇ ଗୋଟି ସାଂସ୍କୃତିକ ମଣ୍ଡଳ। ବ୍ରାହ୍ମଣୀ ନଦୀର ଦକ୍ଷିଣକୁ ଜଗନ୍ନାଥ ମଣ୍ଡଳ ଓ ଉତ୍ତରକୁ ବିରଜା ମଣ୍ଡଳ। ବିରଜା ମଣ୍ଡଳରେ ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ମା ବିରଜା। ମା ବିରଜା ସେ ବିନ୍ଧ୍ୟବାସିନୀ ଜଗଦ୍ଦୁଃଖ ହାରିଣୀ। ସେ ଅମୂଲ୍ୟ ରତ୍ନ ଶୋଭିତା ବିଶ୍ୱବନ୍ଦିତା ମା ଭୁବନ ମୋହିନୀ। ତା ଚରଣାଶ୍ରିତ ହେବା ପାଇଁ ଭକ୍ତଟିଏ କାହିଁ କେତେ ବାଟୁ ଧାଇଁ ଆସେ, ତା ବେଢ଼ାରେ ବସି ପାପ ପୁଣ୍ୟର ହିସାବ କଷେ, ଶେଷରେ ଏତିକି କହେ, ଧନ୍ୟ ଲୋ ତୁ ମା, ଧନ୍ୟ ତୋର ମହିମା। ତୋ ବୈତରଣୀ ଗଚ୍ଛେତ୍ ସର୍ବପାପ ପ୍ରମ ବିରଜଂ ତୀର୍ଥମାସାପ୍ୟ ବିରାଜିତ ଯଥାଶଶୀ। ମହାଭାରତ ଗ୍ରନ୍ଥର ବନପର୍ବରେ ଲିଖିତ ଏହି ପଂକ୍ତିଟି ସୂଚାଇ ଦିଏ ଦେବୀ ବିରଜାଙ୍କ ଆବିର୍ଭାବ କେଉଁ ପୁରାଣ କାଳରୁ। ସମ୍ଭବତଃ 5000 ବର୍ଷ ତଳୁ ଦେବୀ ବିରଜା ଯାଜପୁରରେ ପ୍ରତିଷ୍ଠିତା ଓ ପୂଜିତା। ମା ବିରଜାଙ୍କ ଅବସ୍ଥିତି ସମ୍ପର୍କରେ ଏହା ହିଁ ସର୍ବପ୍ରାଚୀନ ପ୍ରାମାଣିକ ତଥ୍ୟ। ସ୍ୱୟଂ ବିରଜା ଯଜ୍ଞ ସମ୍ଭୁତା। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଚତୁର୍ମୁଖ ବ୍ରହ୍ମା ବୈତରଣୀ କୂଳରେ ଦୀର୍ଘଦିନ ଧରି ଏକ ଯଜ୍ଞ କରିଥିଲେ। ସେହି ଯଜ୍ଞ ଅନଳରୁ ଅଖିଳ ଜଗତର ଅଭୟଦାତ୍ରୀ ମା ବିରଜା ପ୍ରକଟିତ ହୋଇଥିଲେ। ମା ବିରଜାଙ୍କ ଏ ସ୍ଥାନ ଏତେ ପବିତ୍ର ଯେ ଏହାକୁ ସ୍ୱର୍ଗଲୋକର ଦ୍ୱାର ସ୍ୱରୂପ ଗଣାଯାଏ। ଆହୁରି ବି ପୁରାଣ ବର୍ଣ୍ଣିତ ସତୀଦେବୀଙ୍କର ପବିତ୍ର ମୃତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଧାରଣ କରି ଭାରତର ଯେଉଁ 52 ଗୋଟି ସ୍ଥାନ
ତୀର୍ଥକ୍ଷେତ୍ରର ସମ୍ମାନ ଲାଭ କରିଛି, ସେମାନଙ୍କ ମଧ୍ୟରୁ ବିରଜକ୍ଷେତ୍ର ଅନ୍ୟତମ। ପବିତ୍ର ବୈତରଣୀ କୂଳର ଏହି ସ୍ଥାନରେ ସତୀଙ୍କର ନାଭି ପତିତ ହୋଇଥିଲା। ଓଂ ଦେବୀଂ ବ୍ରହ୍ମାଗ୍ନି ଯାତା ମହିଷତନୁ ଗତା ଶୂଳ ଲଙ୍ଗୁଳ ହସ୍ତା ଶୂଳମ୍ବିତ୍ୱା ଚ ପୁଷ୍ଟେ ସୁର ରିପୁ ମହିଷ ପ୍ରାଣୁହାରା କରାଳା କନ୍ତ୍ୟା ସୁନା ବଦାତା ଶଶି ଶୁଭ ସୁଭଗା ନାଗ ବିଘ୍ନେଶୁ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟ ବନ୍ଧ୍ୟାଂ ବିରଜସ ବିରଜା ସର୍ବଦୁଃଖ ପ୍ରହାରା। ଦେବତା ମାନଙ୍କର ବ୍ରହ୍ମାଙ୍କ ପାଖରେ ଶରଣାପନ୍ନ ହେବାରୁ ମହିଷାସୁର ଭଳି ରାକ୍ଷସ ଦେବତାମାନଙ୍କୁ ମାନବମାନଙ୍କୁ ଯେଉଁ ବିନାଶ କରିବା ପାଇଁ ଯୋଜନା ରଖିଥିଲେ, ବ୍ରହ୍ମା ଦେବତାମାନଙ୍କର ସ୍ତୁତିରେ ଗୋଟିଏ ଯଜ୍ଞ ଆରମ୍ଭ କରିଥିଲେ। ସେ ଯଜ୍ଞ ବ୍ରହ୍ମା ଦେବୀ ବ୍ରହ୍ମାଗିରି ଯାତା, ତେଣୁ ବ୍ରହ୍ମାଙ୍କର ଯଗ୍ନିକୁଣ୍ଡରୁ ମା ବିରଜା ଜନ୍ମ ହୋଇଥିଲେ। ସେଦିନ ଠାରୁ ବିରଜା ଯାଜପୁରରେ ଅବସ୍ଥାନ କରୁଛନ୍ତି। ଇତିହାସ କହେ ଦେବୀ ବିରଜାଙ୍କୁ କେନ୍ଦ୍ର କରି ଯାଜପୁର ଅଞ୍ଚଳ ଅତୀତରେ ବହୁ ସମୃଦ୍ଧିର ଅଧିକାରିଣୀ ହୋଇଥିଲା ଏବଂ ଏହାର ସୁଖ୍ୟାତି ଭାରତର ଚତୁର୍ଦ୍ଦିଗରେ ସୁପରିବ୍ୟାପ୍ତ ହେବା ଫଳରେ ତତ୍କାଳୀନ ବହୁ ରାଜାଙ୍କର ସଶ୍ରଦ୍ଧ ଦୃଷ୍ଟି ଏହି କ୍ଷେତ୍ର ଉପରେ ପଡ଼ିଥିଲା। ତତ୍କାଳୀନ ବିଶାଳ କଳିଙ୍ଗ ବା ଉତ୍କଳର ରାଜଧାନୀ ଥିଲା ଏହି ବିରଜା କ୍ଷେତ୍ର ଯାଜପୁର। ଏ କ୍ଷେତ୍ରର ପ୍ରାଚୀନ ନାମ ଯାଜନଗର। ନଗର ଓ ପୁର ସମର୍ଥବୋଧକ ଶବ୍ଦ ହୋଇଥିବାରୁ କାଳକ୍ରମେ ଯାଜନଗର, ଯାଜନଗ୍ର ଓ ପରେ ଯାଜପୁରରେ ରୂପାନ୍ତରିତ ହେଲା। ଦେବୀ ବିରଜା ସକଳ ଶକ୍ତିର ଆଧାର ସିଏ।